ମୋ ବାପଘର ହେଇକି ବି ସବୁବେଳେ ପ୍ରାଧାନ୍ୟ ତାଙ୍କ ଜ୍ୱାଇଁକି, ମତେ ନୁହଁ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ଯେମିତି ଜାଣିଥିବେ ମୁଁ ମୋ ବାପ ଘରେ ଅଛି ଆଉ ବହୁତ ଏନ୍ଜୟ କରୁଛି। ତ ଆଜି ଆମର ସକାଳୁ ପ୍ରୋଗ୍ରାମ୍ ହେଲା ମୋ ପିଇସି ଘରକୁ ଯିବା ପାଇଁ କିଛି କାମରେ। ତ ମୋ ମାମା କ'ଣ କଲା, ମୁଁ ଯେହେତୁ ଭଲ ବରା ବନାଏ, ମୋ ମାମା ମୋତେ କହିଲା ତୁ ବରା ଆଉ ଆଳୁ ତରକାରୀ ତୁ ବନେଇଦେ। ମୁଁ କହିଲି ଠିକ୍ ଅଛି ମୁଁ ବନେଇଦେବି। କିନ୍ତୁ ସାଙ୍ଗମାନେ ଜାଣିଛନ୍ତି ଆମେ ଯେତେବେଳେ ବାହାରିକି ଗଲୁ, ମୁଁ ଯେହେତୁ ବନଉଛି ତ ମୋର ହିଁ ଡେରି ହେବ ନା। ତ ମାମା କ'ଣ କଲା, କହିଲା ଦେଖ ମୋ ଜ୍ୱାଇଁ ବାହାରି ପଡ଼ିଲେନି, ତୁ ଏପର୍ଯ୍ୟନ୍ତ ବାହାରିନୁ। ମୁଁ କହିଲି କି ଅଜୀବ ମଣିଷ, ମୁଁ ସକାଳୁ କାମ କଲି ତୁ ତ ଜ୍ୱାଇଁକୁ ଟେକୁଛୁ। ମୋତେ ଏତେ ଚିଡ଼ା ଲାଗିଲା, ମୁଁ ଚିଡ଼ିକି କହିଲି, ମୁଁ କହିଲି ମୋ ସହିତ ଟିକେ ପାଟି କରନି, ମୁଁ ବାହାରିକି ଯାଉଛି। ତ ବାହାରିକି ଆମେ ପଳେଇ ଆସିଥିଲୁ ମୋ ପିଇସି ଘରକୁ। ଆଉ ମୋ ପିଇସି ଘର, ସେ ପିଇସି ନୁହଁ ମୋର ଦ୍ୱିତୀୟ ମାଆ କହିଲେ ଚଳେ ସାଙ୍ଗମାନେ। କ'ଣ ପାଇଁ ନା ଏତେ ଟେଷ୍ଟି ରୋଷେଇ ଆଜି ହେଇଥିଲା। ଆଉ ହଁ, ସେଇଥିରେ ବି ମୁଁ କିଛି ସାହାଯ୍ୟ କରିଥିଲି ରୋଷେଇରେ। ତ ସମସ୍ତେ ଭାଇ ଭଉଣୀ ମିଶିକି ବହୁତ ଏନ୍ଜୟ କଲୁ। ଆଉ ମୋର ଆଉ ଜଣେ ପିଇସିଙ୍କର ପୁଅ, ମାନେ ମୋ ଭାଇ ଭାଉଜ ପୁଅ, ମାନେ ସମସ୍ତେ ଆସିଲେ। ଆଉ ଦିନଟା ସାଙ୍ଗମାନେ କୁଆଡ଼େ ପଳେଇଲା ଜାଣିଛନ୍ତି, ମୁଁ କିଛି ଜାଣି ହିଁ ପାରିଲିନି।